ଅବଧି ସରି 2 ବର୍ଷରୁ ଅଧିକ ସମୟ ବିତିଲାଣି, କିନ୍ତୁ ସରିବାର ନାଁ ଧରୁନି ମେଗା ପାନୀୟ ଜଳ ପ୍ରକଳ୍ପର ନିର୍ମାଣ କାମ। ଚନ୍ଦାହାଣ୍ଡି ବ୍ଲକ ବରିଗୁଡ଼ାରେ 2019 ମସିହାରେ ବସୁଧା ଯୋଜନାରେ ବୃହତ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ତାହା ସମ୍ପୂର୍ଣ୍ଣ ନ ହେବାରୁ ଲୋକେ ଶୁଦ୍ଧ ପାଣି ପିଇବାରୁ ବଞ୍ଚିତ ହେଉଛନ୍ତି। ଟାଇମ୍ ତ କ୍ଲୋଜ୍ ହୋ ଚୁକା ହେ, ବଟ୍ ଏକ୍ଚୁଆଲି କ୍ୟା ହେ କି ଇସକୋ ବୀଚ ମେ କୁଛ କାରଣ ବସ ବନ୍ଦ ହୋ ଗଯା, ଇସକେ ବେସ ଚଲ ରହା ହେ, ରନିଂ ମେ ହେ କାମ ହମାରା, ଔର ଆଇ ଥିଙ୍କ କି ହମ ଉସକୋ କମ୍ପ୍ଲିଟ କରକେ ଜାଏଁଗେ, ଜଲ୍ଦ ସେ ଜଲ୍ଦ କମ୍ପ୍ଲିଟ କରନେ କି କୋଶିଶ ହେ ହମାରୀ। देखिए इसके बारे में तो मेरे कुछ ज्यादा खास इतना पता है नहीं, लेकिन कुछ सुनने में आया है ऐसा। अब क्या है, गवर्नमेंट चल रहा है, चलेगा नहीं चलेगा, अभी कब तक काम है, और इंटरेस्ट की बात रहा तो कंपनी भरेगी इसको। ब्लॉक रे फ्लोराइड मिश्रित पानी पी अनेक दुरारोग्य रे पीड़ित होउछंती, नळकूप रु बाहरुछि गोलिया पानी, लोकक नित्य व्यवहार पई पानी मिलबा दूरर कथा, पीबा पई पानी मुंदाय मिलनथिबा अभिजोग करिछंती अंचलवासी। तथापि जिला प्रशासन प्रकल्प कार्य को त्वरान्वित करबा दिगरे कोनोसी पदक्षेप नेउनथिबा अभिजोग होईछि। पानी समस्या बेले सोलार गोटे बोरवेल रोड खोली देला, 2-4 दिन पानी बाहरला, तातु बंद हो जाइछि, एबे जाय किछि काम को आसुने कि हमरो चासी भाई कोनोसी केनाल सेनाल पानी फाइन रो कुछ सुविधा नै, तनी रो जान तो गांर मा बणी मान सब आसंती स्कूल बार रोड नलको अछि, सी नलको रे निर्भर करछंती, ସେ ନଳକ ଖରାପ ହେଇଗଲେ 2-3 ଦିନ ବି ଅସୁବିଧା ହେଇଯାଉଛି, ଜଣା ହେଇଛି, ଅନେକ ବାର ଜଣା ହେଇଛି, MLMP ସମସ୍ତଙ୍କୁ ଜଣା ହେଇଛି, ମାତ୍ର କିଛି ସୁବିଧା ହେଇପାରିଲାନି, ଏବେ ଯାଏ ପାଣିଟା ବର୍ତ୍ତମାନ ପାଇପାରୁନାହାନ୍ତି। ଉପାନ୍ତ ଅଞ୍ଚଳରେ ଲୋକଙ୍କୁ ରୋଗମୁକ୍ତ କରିବା ପାଇଁ ଓଡ଼ିଶା ସରକାରଙ୍କ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ତରଫରୁ ବସୁଧା ଯୋଜନାରେ 142 କୋଟି ଟଙ୍କା ବ୍ୟୟରେ ବୃହତ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ ପାଇଁ ହାଇଦ୍ରାବାଦରେ GBR ନାମକ ଠିକା ସଂସ୍ଥାକୁ କାର୍ଯ୍ୟାଦେଶ ଦେଇଛନ୍ତି, ଯାହା 15-3-19 ଆରମ୍ଭ ହୋଇ March 2021 କାମ ସମ୍ପୂର୍ଣ୍ଣ କରିବାକୁ ଠିକା ସଂସ୍ଥା ସହ ସରକାର ଚୁକ୍ତି କରିଥିଲେ, କିନ୍ତୁ ଅବଧି ସରି 2 ବର୍ଷରୁ ଅଧିକ ସମୟ ବିତିଗଲାଣି, ଆଜି ପର୍ଯ୍ୟନ୍ତ ନିର୍ମାଣ କାମ ସମ୍ପୂର୍ଣ୍ଣ ହୋଇପାରୁନି। ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ କାମ ଶେଷ ହେଉନଥିବା କହିଛନ୍ତି ଗ୍ରାମବାସୀ। ବସୁଧା ଯୋଜନା ଆସିଲା, ବସୁଧା ଯୋଜନା ଆସିଲା, ଖାଲି ପାଇପ୍ ଏକା ଆମ ଗାଁରେ ପୋତା ହେଇଛି, ଗାଁ ଘରକୁ କନେକ୍ସନ୍ ବି ଦିଆ ହେଇନି, କାଁ ଭା ଗୋଟେ ପଟେ ରାସ୍ତା ପଟରେ ଏକା ଦେଖିବ, ଗୋଟେ ଗୋଟେ ଷ୍ଟେପ୍ କହିବେ ସେଟା ଏକା ଦିଆ ହେଇଛି, ଆହୁରି ଦିଆ ହେଇନି, ପାଣି ବି ଏପର୍ଯ୍ୟନ୍ତ ବି ଆସିଲାର ନାହିଁ। ଆମର BJD ସରକାର ଥିଲା ସେତିକି ବେଳେ ଆମର ପାଣି ସୁବିଧା ହେଇପାରିଲା ନାହିଁ, ଏବେ ଯୋଉ BJP କୁ ଭୋଟ ଦେଇଛୁ, ଆମେ ଭରସା କରିଛୁ ସେ ଆମକୁ ପାଣି ସୁବିଧା କରିବ। ମଣିଷକୁ ପାଣି ପିଇବା ତ ଦୂରର କଥା, ଗାଈ ଗୋରୁକୁ ବି ପାଣି ପିଇବାକୁ ମିଳୁନାହିଁ, ଖାଲି ଇଏଟା ପୋତି ଦେଇଛନ୍ତି, ପାଇପ୍ ଯାକ ପୋତି ଦେଇଛନ୍ତି, ହେଲେ ସେଇଟା କାର୍ଯ୍ୟକାରୀ ହେଇନାହିଁ, ନା ମାତ୍ର କି ବସୁଧା ସେଇଟା। ଏଥର ଆମର BJP ସରକାର ଆସିଲେ କାର୍ଯ୍ୟକାରୀ ହେବ ବୋଲି କରି ଲୋକ ନାଇଁକି ଗୋଟେ ମତରେ ତାଙ୍କୁ ବିଶେଷ କରି ଭୋଟ ଦେଲେ, ଆଉ ନବୀନ ସରକାର ହଟିଲେ ଏକା ଆମର ପାଣି ସୁବିଧା ପାଇବୁ, BJP ସରକାର ଆସିଲେ ବୋଲି କରି ସେମାନେ ଏକଜୁଟ ହେଇକରି ଭୋଟ ଦେଇଦେଲେ। କେବଳ କାଗଜ କଲମରେ ସୀମିତ ଥିଲା ପୂର୍ବ ସରକାରଙ୍କ ଯୋଜନା, ସେଥିପାଇଁ ଅଞ୍ଚଳବାସୀ ଚଳିତ ନିର୍ବାଚନରେ ଭୋଟରେ ଜବାବ ଦେଲେ। ନୂଆ ସରକାର ପରେ ଲୋକଙ୍କ ମୌଳିକ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ଆଶା ବାନ୍ଧିଛନ୍ତି ଲୋକେ। ଚନ୍ଦାହାଣ୍ଡିରୁ ପୂର୍ଣ୍ଣଚନ୍ଦ୍ର ଟାକରିଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।